ଏଥର ଜମିବ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ଲଟ ପଞ୍ଜିକରଣ। ଷ୍ଟଲ ବଣ୍ଟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପ୍ରଶାସନ ଲକ୍ଷ୍ୟ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଆସନ୍ତା ମାସ 15 ତାରିଖରେ କଟକରେ ଜମିବ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକମାନଙ୍କୁ ନୂଆ କିଛି ଅନୁଭୂତି ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଏହାରି ଭିତରେ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ ପଞ୍ଜିକରଣ। ଅନଲାଇନ୍ ଓ ଅଫ୍ଲାଇନ୍ରେ ପଞ୍ଜିକରଣ କରିପାରିବେ ବ୍ୟବସାୟୀ। ଦିନ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପଞ୍ଜିକରଣ କରିପାରିବେ। 15 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଜିକରଣ। ଏହାପରେ ଅକ୍ଟୋବର 29 ତାରିଖଠାରୁ ନିଲାମ ପ୍ରକ୍ରିୟା କରାଯିବ। ତେବେ ଭଲ ବ୍ୟବସାୟ ହେବା ଆଶା କରି ପ୍ଲଟ ବୁକିଂ କରିବା ପାଇଁ ବାରବାଟୀ ପ୍ୟାଲେସ୍ରେ ପହଞ୍ଚିଛନ୍ତି ବ୍ୟବସାୟୀ। ପ୍ଲଟ ପାଇଁ ଆସିଥିଲୁ, ସାର୍ ମାନେ କହିଲେ ଯେ ଅନଲାଇନ୍ରେ ବୁକିଂ ହେଉଛି ଆଉ ଅଫ୍ଲାଇନ୍ରେ କିଛି ହେଉନାହିଁ, ଆପଣଙ୍କର ଅନଲାଇନ୍ରେ ପଇସା ଡିପୋଜିଟ୍ ବି ହେବ ଆଉ ସ୍କୋୟାର ଫୁଟ୍ ହିସାବରେ 50 ଟଙ୍କା ଗୋଟେ ସ୍କୋୟାରରେ, 100 ସ୍କୋୟାର ନେଲେ 5000 ଟଙ୍କା, ତାପରେ ମ୍ୟୁନିସିପାଲିଟି ଭଲମନ୍ଦ ଅଛି ଆଉ। ହଁ, ଗୋଟେ ଡାକରେ 500 ଲେଖା ବଢ଼ିବ, 5000ରୁ 5500, ତାପରେ 6000, ଯିଏ 5 ଜଣ ଥିବେ ସେ ବଢି ବଢି ଚାଲିବ ପୁଣି ଆଉ। ନିଲାମଟା ଆଜ୍ଞା ଯାହା ହେଉଛି, ମାନେ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି ସେମାନେ ପାଇଁ ଅସୁବିଧା ନାହିଁ କିଛି, ସେମାନେ ଆର୍ଟ ପାଇଁ ସେ ଯାହା ହେବେ ଦେଇଦେବେ। ଆମମାନେ ମାନେ ଯିଏ ଅଛୁ, ଆମେ ଗରିବ ଲୋକ, ଆମେ ଯା ଦୁଇ ପଇସା ପାଉଥିଲୁ, ଆମେ ସେଇ ଜିନିଷଟା ପାଇପାରୁନୁ, ବୁଝିପାରିଲେ? ଏତେ ପଇସା କେଉଁଠି ଦେବା? ନିଲାମ ହେବ ଗୋଟେ ଗୋଟେ ଜାଗାକୁ 10x10କୁ ମାନେ 30,000-40,000 ଯାଉଛନ୍ତି ଲୋକମାନେ। ବାଲିଯାତ୍ରାରେ ଷ୍ଟଲ ପକାଇବାକୁ ଚାହୁଁଥିବା ସାଧାରଣ ବ୍ୟବସାୟୀଙ୍କ ପାଇଁ ପ୍ରତି ବର୍ଗ ଫୁଟ୍ ପାଇଁ ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ସେହିଭଳି ପୃଷ୍ଠପୋଷକମାନଙ୍କ ପାଇଁ ବର୍ଗ ଫୁଟ୍ ପିଛା 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଛୋଟ ଛୋଟ ଉଠା ଦୋକାନୀ 1000 ଟଙ୍କା ଦେଇ ବାଲିଯାତ୍ରାରେ ବ୍ୟବସାୟ କରିବେ। ସେହିପରି ଦୋଳି ଓ ଅନ୍ୟାନ୍ୟ ଖେଳ ବ୍ୟବସାୟୀମାନେ 50,000 ଟଙ୍କା ଦେଇ ପଞ୍ଜିକରଣ କରିବେ। ସେମାନେ ବର୍ଗ ଫୁଟ୍ ପିଛା 40 ଟଙ୍କା ଦେଇ ପ୍ଲଟ ନିଲାମରେ ଭାଗ ନେବେ। ନଭେମ୍ବର 5 ତାରିଖଠାରୁ ଦୋଳି ବ୍ୟବସାୟୀମାନେ ପଞ୍ଜିକରଣ କରିବେ। ଷ୍ଟଲ ବଣ୍ଟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି କହିଛି ପ୍ରଶାସନ। ବର୍ତ୍ତମାନ ଆପଣଙ୍କର ବାଲିଯାତ୍ରା ପାଇଁ ଯେଉଁ ଆପଣଙ୍କ ପ୍ଲଟ୍ଟା ଆବଣ୍ଟନ ହେବ, ତା ପାଇଁ 15 ତାରିଖରୁ ଆପଣଙ୍କର ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଲୁଣି। ସେଥିପାଇଁ ଆପଣଙ୍କର ଏଇଟା ଆପଣ 25 ତାରିଖ ଯାଏ ଆପଣ କରିପାରିବେ, ବୋଥ୍ ଅନଲାଇନ୍ ଏବଂ ଅଫ୍ଲାଇନ୍। ଏଇ ବର୍ଷ ଆମେ ପ୍ରଥମ ଥର ପାଇଁ ଅନଲାଇନ୍ ଆପଣଙ୍କ ସ୍ଲଟ୍ ବୁକିଂ ପାଇଁ ଅପ୍ସନ୍ରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ସେମାନେ ଅନଲାଇନ୍ରେ ମଧ୍ୟ କରିପାରିବେ। ପ୍ରୋଭାଇଡ଼େଡ଼୍ ତାଙ୍କୁ ଯେଉଁଟା ଆପଣଙ୍କର ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ, ତାକୁ ଆସିକି ଏଠି ଫିଜିକାଲ୍ ମୋଡ଼୍ରେ ଆପଣଙ୍କର ବାରବାଟୀ ପ୍ୟାଲେସ୍ରେ, ନହେଲେ ଆପଣଙ୍କର କଟକ କଲେକ୍ଟ୍ରେଟ୍ରେ ଯେଉଁଠି ଆପଣଙ୍କର ହେଇଛି, କାଉଣ୍ଟର୍ ହେଇଛି, ସେଇଠି ଆପଣ ଦାଖଲ କରିବା ପାଇଁ ପଡ଼ିବ। ସେଇଠି ଆପଣ ମାନେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ପାଇବେ, ତା ସହିତ ଆପଣ ହଲ୍ ପାସ୍ ପାଇବେ ଅକ୍ସନ୍ ପାଇଁ, ଯେଉଁ ହଲ୍ ପାସ୍ଟା ହଲ୍ ପାସ୍ ଯଦି ନ ରହିବ ତାହେଲେ ଆପଣମାନେ ଅକ୍ସନ୍ରେ ପାର୍ଟିସିପେଟ୍ କରିପାରିବେ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ଼ର କଳାକାରକୁ ଆଣିବା ପାଇଁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।